ଆପଣମାନେ ଜାଣନ୍ତି, ଯାହାକି ସରକାରଙ୍କ ଦ୍ୱାରା ବହୁତ ଗୁଡ଼ିଏ ରୁଲ୍ ରେଗୁଲେସନ୍, ଯାହାକି ନୂଆ ପରିବର୍ତ୍ତନ ହେଉଛି, ଯାହାକି କରୋନା ଭାଇରସ୍ ସକାଶେ ବହୁତ ଗୁଡ଼ିଏ ନୂଆ ନିୟମ ଆସୁଛି ଏବଂ ବହୁତ ଗୁଡ଼ିଏ ନୂଆ ନିୟମ ବଦଳୁଛି ମଧ୍ୟ। ଯାହାକି ଏବେ ବି ରିସେଣ୍ଟଲି ଯାହାକି ନୂଆ ନିୟମ ଆସିଛି, ଯାହାକି ଦୋକାନ କଟକଣା, ଯାହାକି ଯେଉଁମାନଙ୍କ ଦୋକାନ ବଜାର ଅଛି, କେତେ କ'ଣ କଟକଣା ଉପରେ କୋହଳ କରାଯାଇଛି। ଯାହାକି ଦୋକାନ ଖୋଲିବା ସର୍ତ୍ତ ରଖିଲେ ରାଜ୍ୟ ସରକାର। ଯାହା ବି ଦୋକାନ ଖୋଲା ହେବ, ସେଥିପାଇଁ ସର୍ତ୍ତ, କିଛିଟା ସର୍ତ୍ତ ରଖିଛନ୍ତି, ଯାହାକି ରାଜ୍ୟ ସରକାର ରଖିଛନ୍ତି। ଯାହାକି ନିଷ୍ପତ୍ତି ନେବେ ଜିଲ୍ଲାପାଳ ଓ ମୁଖ୍ୟ ମ୍ୟୁନିସିପାଲିଟି କମିଶନ। ଯାହାକି ଏ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲିଟି ମାନେ ଯାହାକି ନିଷ୍ପତ୍ତି ନେବେ କେଉଁ ଦୋକାନ ଖୋଲିବ ଏବଂ କେଉଁଠି ନ ଖୋଲିବ। ଓକେ, ଯାହାକି ପଞ୍ଜୀକୃତ ଦୋକାନ ଖୋଲିବାକୁ ଅନୁମତି ଦିଆଯିବ। ଯାହାକି କେତେକ ସହରାଞ୍ଚଳରେ କେବଳ ଗୋଟିକିଆ ଦୋକାନ ହିଁ ଖୋଲିବ ଏବଂ ଗ୍ରାମାଞ୍ଚଳରେ ସବୁ ପ୍ରକାର ପଞ୍ଜୀକୃତ ଦୋକାନ ଖୋଲିବ। ଓକେ, ଯାହାକି 50% କର୍ମଚାରୀରେ ଦୋକାନ ଚାଲିବ। ଯେଉଁ ଦୋକାନରେ ଅଧିକ ଲୋକ ଥିବେ, ସେଠି 50% ଲୋକ କର୍ମଚାରୀ ରହି ମଧ୍ୟ ଦୋକାନ ଖୋଲା ଯାଇପାରିବ। ଓକେ, ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ବାଧ୍ୟତାମୂଳକ। ଯାହାକି ଆପଣ ଜାଣିଥିବେ, ମାସ୍କ ଏବଂ ସାମାଜିକ ଦୂରତା ଏଇଟା ସବୁଥିରେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯାହାକି ଏଇଟା ବାଧ୍ୟତାମୂଳକ କରାଯାଇଛି। ଓକେ, ସପିଂ ମଲ୍ କିମ୍ବା ମାର୍କେଟ କମ୍ପ୍ଲେକ୍ସ ଖୋଲିବ ନାହିଁ। ଯେଉଁଠି ଅତ୍ୟଧିକ ଲୋକ ରହିବେ ବା ଅତି ଜନଗହଳି ହେବ, ସେଠି କୌଣସି ଦୋକାନ ଖୋଲିବ ନାହିଁ। ଯାହାକି ସପିଂ ମଲ୍ ଏବଂ ମାର୍କେଟ କମ୍ପ୍ଲେକ୍ସ ଖୋଲିବ ନାହିଁ। ଇଏ ଥିଲା ଆଜି କେତେଟା କୋହଳ ହେବ। ଓକେ, ଆସନ୍ତୁ ଦେଖି ନେବା କେଉଁ ଦୋକାନ ଖୋଲିବ ଏବଂ କ'ଣ କ'ଣ ବନ୍ଦ ରହିବ। ଓକେ, ସପ୍ ଆଣ୍ଡ ଏଷ୍ଟାବ୍ଲିଶଡ ଅଣ୍ଡରରେ ପଞ୍ଜୀକୃତ ହୋଇଥିବା ସମସ୍ତ ଦୋକାନ ଖୋଲିବ। ଓକେ, ପୌରପାଳିକା ଅଞ୍ଚଳ ବାହାରେ ଥିବା ରେସିଡେନ୍ସିଆଲ କର୍ପୋରେସନ ବା ମାର୍କେଟ କମ୍ପ୍ଲେକ୍ସରେ ଥିବା ଦୋକାନ ସବୁ ମଧ୍ୟ ଖୋଲିବ। ରେଜିଷ୍ଟ୍ରେସନରେ ଅଞ୍ଚଳ ଏବଂ ଆଖପାଖ ବଜାରରେ ଥିବା ଦୋକାନ ମଧ୍ୟ ଖୋଲିବ। ଗ୍ରାମାଞ୍ଚଳରେ ସବୁ ପ୍ରକାର ପଞ୍ଜୀକୃତ ଦୋକାନ ଖୋଲିବାକୁ ଅନୁମତି ଦିଆଯାଇଛି। ସହରାଞ୍ଚଳରେ କେବଳ ଗୋଟିକିଆ ଦୋକାନ ଖୋଲା ରହିବା ଖୋଲା ହୋଇପାରିବ। ମାର୍କେଟ କମ୍ପ୍ଲେକ୍ସରେ ନଥିବା ସେଲୁନ ଏବଂ ଟେଲର ଦୋକାନ ଖୋଲିବାକୁ ଅନୁମତି ଦିଆଯାଇଛି। ପୌରପାଳିକା ଭିତରେ ନଥିବା ଦୋକାନ 50% କର୍ମଚାରୀରେ ଖୋଲିବ। ଖୋଲିବ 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 ନାହିଁ ସପିଂ ମଲ୍ ଏବଂ ସିନେମା ହଲ୍ ଖୋଲିବ ନାହିଁ। ସପିଂ ମଲ୍ ଏବଂ ସିନେମା ହଲ୍ ଖୋଲିବ ନାହିଁ। ଯାହାକି ଯେଉଁଠି ମୁଁ ପ୍ରଥମରୁ କହିଆସିଛି, ଯାହାକି ଯେଉଁଠି ଜନଗହଳ ଅଧିକା ବା ଯେଉଁଠି ଲୋକ ସଂଖ୍ୟା କେଉଁଠି ଅଧିକ ଭାବେ ଏକତ୍ରିତ ହେବେ, ସେଠି ଯେଉଁ ସେଠି କୌଣସି ଦୋକାନ ବଜାର ଖୋଲିବ ନାହିଁ। କାରଣ ଏକାଧିକ ଦୋକାନ ଥିବା ମାର୍କେଟ କମ୍ପ୍ଲେକ୍ସ ଖୋଲିବ ନାହିଁ। ମଦ ଦୋକାନ ଖୋଲିବ ନାହିଁ। Gym complex, swimming pool, theatre, bar ଓ ଅଡ଼ିଟୋରିୟମ୍ ଖୋଲିବ ନାହିଁ। ଯାହାକି ଥିଲା ଆଜିର ନୂଆ ଅପଡ଼େଟ୍, ଯାହାକି କ'ଣ ଖୋଲା ରହିବ ଏବଂ କ'ଣ ବନ୍ଦ ରହିବ, ଯାହାକି କିଛି ନିୟମ କିଛି କୋହଳ କରାଯାଇଛି। ଓକେ, ଯାହାକି ଆଜି ଥିଲା ଏ ନୂଆ ଅପଡ଼େଟ୍। ଯଦି ଆପଣ କିଛି ନୂଆ ଅପଡ଼େଟ୍ ଆହୁରି ଜାଣିବା ପାଇଁ ଚାହୁଁଥିଲେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। ଓକେ, ଯାହାକି ଆମେ ଅପଲୋଡ଼ କରୁ ସର୍ବପ୍ରଥମେ ଆପଣ